ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଆମର ଜାତୀୟ ପତାକା ବା ତିରଙ୍ଗା ପତାକା ଉପରେ 25ଟି କୁଇଜ୍ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଏହାର ଆନ୍ସର୍ ରହିଛି ତ୍ରିରଙ୍ଗା ପତାକା। ତା'ପରେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ, ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ଆନ୍ସର୍ ପିଙ୍ଗଳି ଭେଙ୍କେୟା। ଏଇଠି ତାଙ୍କ ଚିତ୍ର ଅଛି, ଦେଖନ୍ତୁ, ଇଏ ହେଉଛନ୍ତି ପିଙ୍ଗଳି ଭେଙ୍କେୟା। 3 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାକୁ କେଉଁ କପଡ଼ାରେ ତିଆରି କରାଯାଇଥାଏ? ଆନ୍ସର୍ ଖଦି କପଡ଼ାରେ। ଏଇଟା ଦେଖନ୍ତୁ, ଖଦି କପଡ଼ା ମୁଁ ଦେଇଦେଇଛି, ତା'ର ଚିହ୍ନଟା ଏଇଥିରେ ହିଁ ତିଆରି ହୋଇଥାଏ। 4 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାକୁ ପ୍ରଥମେ କେଉଁଠାରେ ଉଡ଼ାଯାଇଥିଲା? ଆନ୍ସର୍ କଲିକତାରେ। 5 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ରହିଛି? ଆନ୍ସର୍ 3ଟି ରଙ୍ଗ। 6 ନମ୍ବର କ୍ୱେଶ୍ଚନ୍, ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଆନ୍ସର୍ ଡିସେମ୍ବର 7 ତାରିଖରେ। 7 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ଉପରି ଭାଗର ରଙ୍ଗର ନାମ କ'ଣ? ଆନ୍ସର୍ କମଳା ରଙ୍ଗ। 8 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ମଝି ରଙ୍ଗର ନାମ କ'ଣ? ଆନ୍ସର୍ ଧଳା ରଙ୍ଗ। 9 ନମ୍ବର କ୍ୱେଶ୍ଚନ୍, ପତାକାର ତଳ ରଙ୍ଗଟିର ନାମ କ'ଣ? ଆନ୍ସର୍ ସବୁଜ। 10 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ସବୁଜ ରଙ୍ଗଟି କ'ଣ ସୂଚନା ଦିଏ? ଆନ୍ସର୍ ରହିଛି ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ ବା ସୂଚନା ଦେଇଥାଏ। ତା'ପରେ କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ଧଳା ରଙ୍ଗଟି କ'ଣ ସୂଚନା ଦିଏ? ଆନ୍ସର୍ ସତ୍ୟ ଓ ଶାନ୍ତିର ପ୍ରତୀକ ଦେଇଥାଏ ବା ସୂଚନା ଦେଇଥାଏ। ତା'ପରେ କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର କମଳା ରଙ୍ଗଟି କ'ଣ ସୂଚନା ଦିଏ? ଆନ୍ସର୍ ସାହସ ଓ ତ୍ୟାଗର ପ୍ରତୀକ। 14 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ଲମ୍ବ ଓସାରର ଅନୁପାତ କେତେ? ଆନ୍ସର୍ 3:2। 15 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର କେଉଁ ସ୍ଥାନରେ ଅଶୋକ ଚକ୍ର ରହିଥାଏ? ଆନ୍ସର୍ ମଝିରେ। 16 ନମ୍ବର କ୍ୱେଶ୍ଚନ୍, ଅଶୋକ ଚକ୍ରରେ ରଙ୍ଗ କିପରି? ଆନ୍ସର୍ ନୀଳ ରଙ୍ଗ। 17 ନମ୍ବର କ୍ୱେଶ୍ଚନ୍, ଅଶୋକ ଚକ୍ରରେ କେତୋଟି ଅର ରହିଛି? ଆନ୍ସର୍ 24ଟି ଅର ରହିଛି। 18 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପନ କରାଗଲା? ଆନ୍ସର୍ 22 ଜୁଲାଇ 1947 ମସିହାରେ। ତା'ପରେ କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାର ଅଶୋକ ଚକ୍ର ସ୍ଥାପନ ପୂର୍ବରୁ କେଉଁ ଚିହ୍ନ ଥିଲା? ଆନ୍ସର୍ ଅରଟ ଚିହ୍ନ ଥିଲା। ଏଇଠି ମୁଁ ଦେଖାଇ ଦେଉଛି, ଏହି ଚିହ୍ନଟା ହିଁ ଥିଲା, ଦେଖନ୍ତୁ। ତା'ପରେ କ୍ୱେଶ୍ଚନ୍, ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦ ଅନୁସାରେ ଜାତୀୟ ପତାକା ଉନ୍ମୋଚନ ଅଧିକାରକୁ ମୌଳିକ ଅଧିକାର ରୂପେ ଘୋଷଣା କଲେ? ଆନ୍ସର୍ ଅନୁଚ୍ଛେଦ 19 ଆଇରେ। ତା'ପରେ କ୍ୱେଶ୍ଚନ୍, ପ୍ରଥମେ କେବେ ଭାରତରେ ତ୍ରିରଙ୍ଗା ପତାକା ଉନ୍ମୋଚନ କରାଗଲା? ଆନ୍ସର୍ 1906 ମସିହାରେ। 21 ନମ୍ବର କ୍ୱେଶ୍ଚନ୍, କେଉଁ ସମୟରେ ଜାତୀୟ ପତାକା ଉନ୍ମୋଚନ କରାଯାଏ? ଆନ୍ସର୍ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ। ଆରି ମଧ୍ୟରେ କରାଯାଇଥାଏ, ବିଶେଷତଃ ରାତିରେ ପ୍ରାୟ କରାଯାଇନଥାଏ। 22 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର କ'ଣ ସୂଚନା ଦିଏ? ଆନ୍ସର୍ ଦେଶର ଅଗ୍ରଗତି, ଉଦାରତା ଓ ବିଶ୍ୱପ୍ରେମର ସୂଚନା ଦିଏ। 23 ନମ୍ବର କ୍ୱେଶ୍ଚନ୍ ରହିଛି, କୌଣସି ଶୋଭାଯାତ୍ରାରେ ସମୟରେ କେଉଁ ପାର୍ଶ୍ୱରେ ଜାତୀୟ ପତାକା ରଖାଯାଇଥାଏ? ଆନ୍ସର୍ ଡାହାଣ ପଟେ ରଖାଯାଇଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକା କେଉଁ କେଉଁଠାରେ ଉଡ଼ାଯାଇପାରିବ? ଏଠି 4ଟା ଅପସନ୍ ରହିଛି, ରାଷ୍ଟ୍ରପତି ଭବନରେ, ସଂସଦ ଭବନ, ସାଧାରଣ ଲୋକଙ୍କ ଘରେ ନା ଉପରୋକ୍ତ ସମସ୍ତ। ଏଠି ଆମର ଆନ୍ସର୍ ରହିବ ଉପରୋକ୍ତ ସମସ୍ତ। ସବୁଆଡ଼େ ସରକାର ଏଇଟା ପରମିସନ୍ ଦେଇଛନ୍ତି, ଯେଉଁଟା ମୌଳିକ ଅଧିକାର ବୋଲି କୁହାଯାଉଛି। ରାଷ୍ଟ୍ରପତି ଭବନରେ ବି, ସଂସଦ ଭବନରେ, ସାଧାରଣ ଲୋକଙ୍କ ଘରେ ବି ପତାକା ଉନ୍ମୋଚନ କରାଯାଇପାରିବ, କିନ୍ତୁ ଏହାକୁ ଅସମ୍ମାନ ଭାବରେ କେବେ ବି ଉନ୍ମୋଚନ କରାଯାଇପାରିବ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଜାତୀୟ ପତାକା ଉପରେ 25ଟି କ୍ୱେଶ୍ଚନ୍। ଆମେ ସବୁବେଳେ ଧ୍ୟାନ ଦେବା ଆମ ଜାତୀୟ ପତାକା, ଆମ ଦେଶର ପତାକା, ତାକୁ ସବୁବେଳେ ସମ୍ମାନ ଦେବା। ଯେହେତୁ ଏଇଟା ମୌଳିକ ଅଧିକାର ସରକାର ଦେଇଛନ୍ତି, ତା ମାନେ ନୁହେଁ ଯେ ଆମେ ସବୁଆଡ଼େ ମାନେ ତାକୁ ଅସମ୍ମାନ କରିପାରିବା, ଆମର କୌଣସି ଅଧିକାର ନାହିଁ, ସବୁବେଳେ ସମ୍ମାନ ଦେବା। ଏହା ମୋର ଆପଣମାନଙ୍କୁ ଉପଦେଶ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।